ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ ଏକ ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଇଛି। କେମିତି କରିବେ ଆବେଦନ? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଭାସ, ନୂଆ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ପୋଷ୍ଟାଲ ସର୍କଲ ତରଫରୁ 42 ସ୍ଥାନ ଖାଲି ଅଛି, ଯେଉଁଥିରେ ପୋଷ୍ଟାଲ ଆସିଷ୍ଟାଣ୍ଟ ପାଇଁ 14, ସର୍ଟିଂ ଆସିଷ୍ଟାଣ୍ଟ ପାଇଁ 4, ପୋଷ୍ଟମ୍ୟାନ ପାଇଁ 11 ଓ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ 13 ସ୍ଥାନ ଖାଲି ଅଛି। କ'ଣ ଅଛି ଶିକ୍ଷାର ଯୋଗ୍ୟତା? ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ଓ ପୋଷ୍ଟମ୍ୟାନ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦ୍ୱାଦଶ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ ଏବଂ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ଆବଶ୍ୟକ। ବୟସ ସୀମା? ପୋଷ୍ଟାଲ ଆସିଷ୍ଟାଣ୍ଟ, ସର୍ଟିଂ ଆସିଷ୍ଟାଣ୍ଟ ଓ ପୋଷ୍ଟମ୍ୟାନ ପାଇଁ ବୟସ ସୀମା ରହିଛି 18-37 ବର୍ଷ ଓ ମଲ୍ଟିଟାସ୍କିଂ ଷ୍ଟାଫ୍ ପାଇଁ ବୟସ ସୀମା ରହିଛି 18-25 ବର୍ଷ। ଅନ୍ୟ ପଛୁଆ ବର୍ଗ ପାଇଁ 3 ବର୍ଷ ଓ ଆଦିବାସୀ ହରିଜନମାନଙ୍କ ପାଇଁ 5 ବର୍ଷ ବୟସ ସୀମା କୋହଳ କରାଯିବ। ନିବେଦନ ଶୁଳ୍କ? ନିବେଦନ ଶୁଳ୍କ ରହିଛି 100 ଟଙ୍କା। ଆବେଦନ ପ୍ରକ୍ରିୟା? ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ନିଜର ଆବେଦନ ପତ୍ର ଆସିଷ୍ଟାଣ୍ଟ ଡିରେକ୍ଟର PMG ଅଫିସ ଭୁବନେଶ୍ୱର ପିନ୍ 751001 ଠିକଣାରେ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟ ପୋଷ୍ଟ ମାଧ୍ୟମରେ ପଠାଇବାକୁ ହେବ। ଆବେଦନ ପତ୍ର ଗ୍ରହଣ କରିବା ଶେଷ ତାରିଖ ହେଉଛି 3 ଡିସେମ୍ବର 2021। ଡେସ୍କ୍ରିପ୍ସନ୍ରେ ଆମେ ଲିଙ୍କ ଦେଇଛୁ, ସେହି ଲିଙ୍କ ଉପରେ କ୍ଲିକ୍ କରି ବିଜ୍ଞାପନ ସମ୍ବନ୍ଧ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଦେଖିବା ପାଇଁ ଧନ୍ୟବାଦ। ଏମିତି ନୂଆ ନୂଆ ନିଯୁକ୍ତିଭିତ୍ତିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ଧନ୍ୟବାଦ।